জয় জগন্নাথ, শুভ সকাল, মু লিপুন। আপনার লিপুন ওড়িয়া টিভি চ্যানেলকে বহুত বহুত স্বাগত করুচি। আজ হচ্ছে সেপ্টেম্বর মাস 17 তারিখ মঙ্গলবার। তো আজ সকালের কোণ টপ নিউজ রয়েছে, চলন্তু দেখি নবা। তা পূর্ব সমস্ত বহুত বড় ইনফরমেসন রয়েছে সুভদ্রা যোজনাকে নেই। তো দেখুন, সুভদ্রা যোজনার আপনার সমস্ত জাঁথে আজ প্রথম কিস্তি 5000 টাকা সমস্ত মহিলা মানুষ মিলব। যে 15 তারিখ পূর্বর রেজিষ্ট্রেসন করেছেন তা সহ খুশি খবর রয়েছে, যে খাতাকে 1 টাকা লেখায় ক্রেডিট হয়নি সেমানুকুমধ্য সুভদ্রা যোজনার টঙ্কা মিলব। তেমন সুভদ্রা যোজনাকে নিয়ে মিনিমম 10-15টি বহুত বড় বড় অপডেট, কেউ সময় টঙ্কা মিলব, কাহাকু টঙ্কা মিলবনি, কার কাহার নাম কটিগলা, কিপরি জাণবে কাহার নাম কটিব, কাহাকু টঙ্কা মিলব, সম্পূর্ণ ইনফরমেসন আপনার ভিডিওরে মিলব। তা সহ আজির বহু সারা ইম্পর্টাট ইনফরমেসন আপনার পাইপারে। তা সহ আবাস যোজনার টঙ্কা মধ্য মিলব, কেতমে মিলব, সম্পূর্ণ ইনফরমেসন চালু দেখা। আর চ্যানেলে নয় আসলে নিহতি ভাবে চ্যানেলকে সবসক্রাইব করি যাবে। আর যদি কিছু সুভদ্রা যোজনার আপনার অধিকা কিছু প্রোবলেম ফেস করুচান্তি, কমেন্ট সেকশনলে কমেন্ট করন্তু। আর কেউ জেলার ভিডিওটি দেখুছেন নিহতি ভাবে কমেন্ট সেকশনলে কমেন্ট করবে। চলন্তু ডেরি নকরি আজির নিউজ শেষ পর্যন্ত দেখি নেবা, লেটস স্টার্ট। প্রথম অপডেট রয়েছে সুভদ্রা যোজনাকে নিয়ে আসিলা বড় খবর। সুভদ্রা যোজনার যদি আপনার 1 টাকা পাই না, তথাপি আপনার সুভদ্রা যোজনার 5000 টাকা প্রথম কিস্তি পাইবে বলে তথ্য রয়েছে। এনে উপমুখ্যমন্ত্রী প্রভাতী পরিড়া স্পষ্ট করেছেন। উপমুখ্যমন্ত্রী কইছেন কিছু দ্বন্দ্বের রহবা আবশ্যকতা না, কেবল ট্রায়াল লা সিস্টম চেক পাই 1 টাকা পঠা যাই। আপন মানে টঙ্কাটি পাঁতু কি ন পাঁতু, সুভদ্রা যোজনা রাশি আপন মানুষ মিলব। আজ সুভদ্রা যোজনার লোকার্পণ প্রধানমন্ত্রী মোদী হাতরে হওয়া পরে মহিলা খাতাকে টঙ্কা চড়িব। কিছু লোকঙ্কর মধ্য ডাউট অছি যে 17 তারিখ পরে আউ সুভদ্রা যোজনার টঙ্কা মিলব কি না, সে নেই মধ্য উপমুখ্যমন্ত্রী প্রভাতী পরিড়া স্পষ্টীকরণ রাখিছেন। কইছেন যে পর্যন্ত যোগ্য হিতাধিকারী টঙ্কা পাই না, সে পর্যন্ত আবেদন প্রক্রিয়া চালু রইব। আর যেতে পর্যন্ত আবেদন প্রক্রিয়া চালু রইব, সেতে পর্যন্ত যে আবেদন করে সে প্রথম কিস্তি মিলব। তো যে সেপ্টেম্বর অক্টোবরে মধ্য আবেদন করবে বা তাপরে বি আবেদন করবে সে প্রথম কিস্তি 5000 মিলব। তেমন চিন্তা করিবার কৌশি আবশ্যকতা না, আজ প্রথম কিস্তির কিছু লোককে মিলবা পরে পাখাপাখি 1 কোটির অধিক মহিলা সুভদ্রা যোজনার সামিল করা যাব বলে তথ্য রয়েছে। তো 17 তারিখ পরে বি আপন মানে পঞ্জীকরণ করবে, ই কেওয়াইসি ভরবে, টঙ্কা আপনার নিশ্চিত মিলব বলে কইছেন উপমুখ্যমন্ত্রী। তেমন আজ সন্ধ্যা সুদ্ধা প্রায়ত মহিলা টঙ্কা মিলিযিব, যে 15 তারিখ পূর্বর বা 15 তারিখ সুদ্ধা রেজিষ্ট্রেসন করে। যদি আপনার 1 টাকা মিলিছি বা ন মিলিছি সেতিরে কোনসি দ্বন্দ্ব রখিবার নাই, তথাপি আপনার টঙ্কা মিলব। কিন্তু যদি আপনার ফর্ম ক্যানসেল হয়ে যাই বা আপনার ফর্ম কটি যাই বা অযোগ্য ভাবে আপনার কাটি দিয়া যাই বা ফর্ম আপনার ঠিকসে ভরি নথিলে কি আপনার কেওয়াইসি পেন্ডিং অছি, তাহলে আপনার টঙ্কা মিলি নপারে। নহলে বাকি আপনার যদি সবু কিছু ঠিকঠাক অছি আউ 1 টাকা ক্রেডিট হয়নি, তাহলে মধ্য আজ আপনার 5000 টাকা ক্রেডিট হব, কৌশি চিন্তা করিবার আবশ্যকতা না। পরবর্তী অপডেট রয়েছে সুভদ্রা যোজনাকে নিয়ে আসিলা বড় খবর। সুভদ্রা যোজনার কেতবে আপনার খাতাকে আসব টঙ্কা, মোদি কেতবে ভুবনেশ্বরে পৌঁছবে বা ওড়িশার পৌঁছবে, কার্যক্রমর সারণী কোণ রয়েছে চলন্তু জাঁ নেবা। আজ মোদি 10:50 ভুবনেশ্বর বিমানবন্দরের পৌঁছবে, এরপরে বিমানবন্দরর সিধা গাড়কোণ বস্তি অভিমুখে বাহারে প্রধানমন্ত্রী। তা সহ পাখাপাখি 11:10 গাড়কোণ বস্তি পৌঁছি 11:15-11:45 যায় সেটি আবাস হিতাধিকারী সহ কথা হবে মোদি। পরে 11:45 গাড়কোণ ছাড়ি 11:55 জনতা ময়দানে পৌঁছবে। জনতা ময়দানে দিন গোটায় পর্যন্ত রহবা ভিতরে বহু প্রতীক্ষিত সুভদ্রা যোজনার শুভারম্ভ করে মহিলাঙ্ক খাতাকু টঙ্কা প্রদান করিবে বলি তথ্য রয়েছে। মানে যদি গোটে পর্যন্ত রইবে, তেমন গোটে ভিতরে মহিলাঙ্ক খাতাকু টঙ্কা ক্রেডিট হব, তারপরে ধীরে ধীরে করি সমস্ত খাতাকু আসব, তা মানে নুয়ে যে সাগে সাগে গোটে বি হল মানে সমস্ত মহিলাঙ্ক খাতাকু টঙ্কা চড়িযিব, ধীরে ধীরে করি টঙ্কা আসবে আরম্ভ হয়ে যাব, সন্ধ্যা সুদ্ধা সমস্ত এই টঙ্কা মিলিযিব বলে
ତଥ୍ୟ ରହୁଛି। ଏହାପରେ ଜନତା ମଇଦାନରେ କାର୍ଯ୍ୟକ୍ରମ ସାରି ଗୋଟେ 20ରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି 17 ତାରିଖ ବା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ରାଜଧାନୀରେ ବିପୁଳ ଜନସମାଗମକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆୟୋଜିତ ହେଉଥିବା 10ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଷାଡ଼ମାସିକ ପରୀକ୍ଷା ଏଥର ବୋର୍ଡ ଆୟୋଜନ କରିବ ନାହିଁ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ତଥା ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା 10ମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଏହି ଅର୍ଦ୍ଧବାର୍ଷିକ ପରୀକ୍ଷା ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକମାନେ ହିଁ ଆୟୋଜନ କରାଇବେ। ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଷାଡ଼ମାସିକ ପରୀକ୍ଷା ଆୟୋଜନ କରାଇବା ଲାଗି ବୋର୍ଡ ପକ୍ଷରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ରହିଥିଲେ ହିଁ ତାହା କେବଳ କାଗଜପତ୍ରରେ ସୀମିତ ରହିଛି। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ଶେଷ ହୋଇଥିଲେ ମଧ୍ୟ ଅଦ୍ୟାବଧି ରାଜ୍ୟରେ କୌଣସି ବିଦ୍ୟାଳୟ ସ୍ତରରେ 10ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଷାଡ଼ମାସିକ ପରୀକ୍ଷା ଆୟୋଜନ ହୋଇପାରିନାହିଁ, ଯାହାକୁ ନେଇ ଶିକ୍ଷାବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ 10ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଓ ପରୀକ୍ଷା ଆୟୋଜନକୁ ନେଇ ଏକ ମାର୍ଗଦର୍ଶିକା ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ପ୍ରଦାନ କରାଯାଇଛି। ପ୍ରାୟ 4 ବର୍ଷ ହେବ ବୋର୍ଡ ପକ୍ଷରୁ 10ମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଲାଗି ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇ ଜିଲ୍ଲା ସ୍ତରକୁ ପଠାଯାଉଥିଲା। ଉକ୍ତ ପ୍ରଶ୍ନପତ୍ର ପ୍ରଧାନ ଶିକ୍ଷକମାନେ ଗ୍ରହଣ କରି ନିଜ ଉଦ୍ୟମରେ ପରୀକ୍ଷା କରାଉଥିଲେ, ସେହିପରି ମୂଲ୍ୟାୟନ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଉଥିଲା। ତେବେ ଉକ୍ତ ପରୀକ୍ଷାର ନମ୍ବରକୁ ମ୍ୟାଟ୍ରିକ୍ ମୂଲ୍ୟାୟନରେ ଅନ୍ତର୍ଭୁକ୍ତ କରାଯାଉନଥିବାରୁ ବୋର୍ଡ ପ୍ରଶ୍ନପତ୍ର ପ୍ରସ୍ତୁତିରୁ ଏବେ ଦୂରେଇ ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ମହଙ୍ଗା ହେଲା ଖାଇବା ତେଲ ବା ରିଫାଇନ୍ ତେଲ। ଲିଟର ପିଛା 20 ଟଙ୍କା ବଢ଼ିଛି ଖାଇବା ତେଲ। କେନ୍ଦ୍ର ସରକାର ପାମୋଲିନ୍, ସୂର୍ଯ୍ୟମୁଖୀ ଓ ସୋୟାବିନ୍ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି। ଆଉ ଏହି ଆମଦାନୀ ଶୁଳ୍କର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିଥିବା ତଥ୍ୟ ରହୁଛି, ଯାହାଫଳରେ ତେଲ ଲିଟର ପିଛା 20 ଟଙ୍କା ପର୍ଯ୍ୟନ୍ତ ବଢ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଗାଡ଼କଣ ବସ୍ତିରେ PM ଆବାସ ହିତାଧିକାରୀଙ୍କ ସହିତ ଆଲୋଚନା କରିବେ ମୋଦି ଏବଂ ଆବାସ ହିତାଧିକାରୀମାନଙ୍କୁ ଆଜି ପ୍ରଥମ କିସ୍ତି ହସ୍ତାନ୍ତର କରିବେ ବୋଲି ସୂଚନା ରହୁଛି। ପ୍ରଥମ କିସ୍ତି ଟଙ୍କା DBT ମାଧ୍ୟମରେ ଆବାସ ଯୋଜନା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାରେ ସାଇବର ଠକେଇର ଅଭିଯୋଗ। ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିନାହିଁ, ଆସୁଛି ଫେକ୍ କଲ୍। ସଚେତନ ରହିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। କହିଲେ ସୁଭଦ୍ରା ଯୋଜନା କାହିଁ ସରକାରଙ୍କ ପକ୍ଷରୁ ଯାଉନାହିଁ କୌଣସି ଫୋନ୍ କଲ୍। ତ ଦେଖନ୍ତୁ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ବହୁତ ସାରା ସାଇବର ଠକେଇ ହେବାରେ ଲାଗିଛି। ସୁଭଦ୍ରା ଯୋଜନାକୁ ନେଇ ବହୁତ ସାରା ଲୋକମାନଙ୍କ ପାଖକୁ ଫେକ୍ କଲ୍ ଯାଉଛି, ଯେଉଁମାନେ ଆପଣଙ୍କ ଇନଫର୍ମେସନ୍ ମାଗୁଥିବେ ବା ଆପଣଙ୍କୁ କୌଣସି ଫେକ୍ ଲିଙ୍କ ଯାଉଥିବ ସେ ଲିଙ୍କରେ ବିଲକୁଲ ବି କ୍ଲିକ୍ କରିବେନି, ଆଉ କୌଣସି ପ୍ରକାର ଇନଫର୍ମେସନ୍ କାହାକୁ ସେୟାର କରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଲଘୁଚାପ ପ୍ରଭାବରେ ବର୍ଷା ସାରା ରାଜ୍ୟରେ ଲାଗି ରହିଛି। ଆସନ୍ତା 2 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଅତ୍ୟଧିକ ବର୍ଷିବ। ଏହାର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ତଥ୍ୟ ରହୁଛି। ସେହିପରି ଭାବେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ବାଲେଶ୍ୱର ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ତଥ୍ୟ ରହୁଛି। ପ୍ରବଳ ବର୍ଷା ଜନିତ କ୍ଷୟକ୍ଷତି ନିମନ୍ତେ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତଳିଆ ଅଞ୍ଚଳ ଜଳମଗ୍ନ ହେବାକୁ ନେଇ ଆଶଙ୍କା କରାଯାଉଛି। ପ୍ରବଳ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବଢ଼ିବାର ଆଶଙ୍କା ଥିବାରୁ ଏନେଇ ସତର୍କ ରହିବା ସହିତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ତଥ୍ୟ ରହୁଛି। ସେହିପରି ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଏଥିଯୋଗୁଁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ନେଇ ଏବେ ଉପକୂଳବାସୀ ଖୁବ୍ ଚିନ୍ତାରେ ଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି କେନ୍ଦ୍ର ବଜେଟ୍ 2024-25 ଘୋଷଣା ଅନୁଯାୟୀ କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ 18 ସେପ୍ଟେମ୍ବର 2024 ନୂଆଦିଲ୍ଲୀରେ NPS ବାତ୍ସଲ୍ୟ ଯୋଜନାର ଶୁଭାରମ୍ଭ କରିବେ। ଏଥିରେ ସ୍କୁଲ ପିଲାମାନେ ମଧ୍ୟ ସାମିଲ ହେବେ ବୋଲି ତଥ୍ୟ ରହୁଛି। କେନ୍ଦ୍ର ଅର୍ଥମନ୍ତ୍ରୀ NPS ବାତ୍ସଲ୍ୟକୁ ସବସ୍କ୍ରାଇବ୍ ବା ଗ୍ରାହକ ପଞ୍ଜୀକରଣ ଯୋଜନା ପ୍ରଚାର ପୁସ୍ତିକା ଜାରି କରିବା ଏବଂ ନୂତନ ଅପ୍ରାପ୍ତ ବୟସ୍କ ଗ୍ରାହକଙ୍କୁ ସ୍ଥାୟୀ
ଅବସର ଖାତା ନମ୍ବର କାର୍ଡ଼ ବଣ୍ଟନ ପାଇଁ ଏକ ଅନଲାଇନ୍ ପ୍ଲାଟଫର୍ମର ଶୁଭାରମ୍ଭ କରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରବଳ ବର୍ଷା ଆଣିଲା ଉତ୍ତର ଓଡ଼ିଶାରେ ବନ୍ୟା, ଗାଁ ପରେ ଗାଁ ଡେଇଁ ଆଗକୁ ମାଡ଼ୁଛି ପାଣି ବୋଲି ତଥ୍ୟ ରହୁଛି। ବାଲେଶ୍ୱର ମଧ୍ୟ ସ୍ଥିତି ଆହୁରି ଉତ୍କଟ, ଜଳକାରେ ଜଳସ୍ତର ବୃଦ୍ଧି ପାଇଁ ବସ୍ତା ବ୍ଲକର 30 ଗାଁ ଏବେ ପାଣି ଘେରରେ। ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରଭାବିତ ପାଇଁ ଯାତାୟତ ବାଧାପ୍ରାପ୍ତ ହୋଇଛି। ରେମୁଣାର ଶେରଗଡ଼ ବଜାରରେ ଥିବା ଦୋକାନରେ ରାତାରାତି ପାଣି ପଶିଥିବା ବେଳେ ଭୋଗରାଇରେ ଉଲୁଡ଼ା ଗାଁର ଚିତ୍ର ବର୍ଷାର ଭୟଙ୍କର ରୂପକୁ ସାମ୍ନାକୁ ଆଣିଥିବା ତଥ୍ୟ ରହୁଛି। ସବୁଠି ପାଣି ପଶିଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ନାଁରେ ବଡ଼ ଠକେଇ, ମହିଳାଙ୍କ ଖାତାରୁ 12,000 ଟଙ୍କା ଗାଏବ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ଖାତାକୁ ଟଙ୍କା ଯିବାର ଗୋଟିଏ ଦିନ ପୂର୍ବରୁ ବଡ଼ ଠକେଇରେ ପଡ଼ିଛନ୍ତି ମହିଳା। ଚାହୁଁ ଚାହୁଁ ଖାତାରୁ ଉଡ଼ିଯାଉଛି କଷ୍ଟ ଅର୍ଜିତ 12,000 ଟଙ୍କା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଜଳେଶ୍ୱର ପଞ୍ଚାୟତର ଦହିଜଙ୍ଗ ଗ୍ରାମର ଲୁଇସ୍ ସ୍ୱାଇଁ ନାମକ ମହିଳା ଏଠି ଠକାମିର ଶିକାର ହୋଇଛନ୍ତି। ଠକ ଜଣକ ମହିଳାଙ୍କୁ ଫୋନ୍ କରି କହିଥିଲେ ଯେ ଆପଣଙ୍କ ଖାତାରୁ ସୁଭଦ୍ରା ଟଙ୍କା ଆସିଛି, ମେସେଜରେ ଆସିଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ମହିଳା ଜଣକ ସେହି ଲିଙ୍କରେ କ୍ଲିକ୍ କରି ନିଜର 12,000 ଟଙ୍କା ହରାଇ ବସିଛନ୍ତି। ଘଟଣା ସମ୍ପର୍କରେ ମହିଳା ଜଣକ ତାଙ୍କର ସ୍ୱାମୀ ଜିତେନ୍ଦ୍ର କୁମାର ସ୍ୱାଇଁଙ୍କୁ ଜଣାଇବା ପରେ ସେ ନିମାପଡ଼ା ସାଇବର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତ ସେଥିପାଇଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାକୁ ନେଇକି ଯଦି କୌଣସି ପ୍ରକାର କଲ୍ ଆସୁଛି, କେହି ବି ଆପଣଙ୍କ ଇନଫର୍ମେସନ୍ ମାଗୁଛନ୍ତି, ବିଲକୁଲ ବି ଦିଅନ୍ତୁ ନାହିଁ। ତା ସହିତ ମନେ ରଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି, ଯଦି ସୁଭଦ୍ରା ଯୋଜନାକୁ ନେଇ କୌଣସି ପ୍ରକାର ଲିଙ୍କ ଆପଣଙ୍କ ମୋବାଇଲକୁ ଆସୁଛି, ବିଲକୁଲ ବି ସେ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ବା କିଛି ଇନଫର୍ମେସନ୍ ଦିଅନ୍ତୁ ନାହିଁ। ଯଦି ଦେବେ ଆପଣଙ୍କ ଖାତା ଖାଲି ହୋଇଯିବ, ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବେ। ତ ଓଡ଼ିଶା ଆସିକି କ'ଣ ସବୁ ତାଙ୍କର କାର୍ଯ୍ୟ ରହିଛି ଓଡ଼ିଶାରେ, ଚାଲନ୍ତୁ ଜାଣିନେବା। ପ୍ରଥମେ ରହୁଛି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ଯାହାଫଳରେ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ଦ୍ୱିତୀୟରେ ଭୁବନେଶ୍ୱରରେ 2800 କୋଟିରୁ ଅଧିକ ଟଙ୍କାର ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ, 1000 କୋଟିରୁ ଅଧିକ ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପର ଶିଳାନ୍ୟାସ କରିବେ। 14ଟି ରାଜ୍ୟର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 10,00,000 ହିତାଧିକାରୀମାନଙ୍କୁ ସହାୟତାର ପ୍ରଥମ କିସ୍ତି ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0 କାର୍ଯ୍ୟକାରୀ ମାର୍ଗଦର୍ଶିକାର ଶୁଭାରମ୍ଭ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋହନ ସରକାରଙ୍କ ନଜରରେ ମାର୍କାମରା ପୋଲିସ ବାବୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ବାଜିବ ଛାଟ। ପରବର୍ତ୍ତୀ ଅପଡେଟ୍ ରହୁଛି ଆଧାର କାର୍ଡ଼କୁ ନେଇ ବଡ଼ ଅପଡେଟ୍। ତ ଆପଣମାନେ ଆଧାର କାର୍ଡ଼ର ଯଦି କିଛି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ତାକୁ ମାଗଣାରେ କରେକ୍ସନ୍ କରିପାରିବେ। ଯେଉଁଟା 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା, ଯାହାର ଅବଧି ବୃଦ୍ଧି ହୋଇଛି, ବୃଦ୍ଧି ହୋଇକି 14 ଡିସେମ୍ବର ପର୍ଯ୍ୟନ୍ତ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିଲା ନିୟମ, UPIରୁ ହେବ 5,00,000 ଟଙ୍କା ପର୍ଯ୍ୟନ୍ତ ଟିକସ ପେମେଣ୍ଟ ବୋଲି ତଥ୍ୟ ରହୁଛି। ତ ଖୁବ୍ ଶୀଘ୍ର UPIରୁ 5,00,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଟିକସ ପେମେଣ୍ଟ କରିପାରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷର ଶେଷ ଚନ୍ଦ୍ରଗ୍ରହଣ 18 ସେପ୍ଟେମ୍ବରରେ ଲାଗିବା ପାଇଁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ଏଥିପାଇଁ ଚନ୍ଦ୍ରଗ୍ରହଣର ନୀତି ନିୟମ ମଧ୍ୟ ଭାରତରେ ପାଳନ ହେବ ନାହିଁ ବୋଲି ସୂଚନା ରହୁଛି। ତ ଚନ୍ଦ୍ରଗ୍ରହଣର ସମୟ କେତେ? ଏହି ଚନ୍ଦ୍ରଗ୍ରହଣ ଭାରତୀୟ ସମୟ ଅନୁସାରେ 6:12 ଆରମ୍ଭ ହୋଇକି 10:17 ଶେଷ ହେବ ବୋଲି ତଥ୍ୟ ରହୁଛି। ଯେହେତୁ ଏହି ଚନ୍ଦ୍ରଗ୍ରହଣ ଆପଣଙ୍କର ଦିନ ବେଳା ହେଉଛି, ଏହା ଭାରତରେ ଦୃଶ୍ୟମାନ ହେବନି, କିନ୍ତୁ ଆମେରିକା ଅଲଗା ଦେଶରେ ଦୃଶ୍ୟମାନ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, ମୋଦିଙ୍କ ଜନ୍ମଦିନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଆପ୍ର ସୁପ୍ରିମୋ ଅରବିନ୍ଦ କେଜରିୱାଲ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ବରମୁଣ୍ଡା ସ୍ଥିତ ଏକ ସରକାରୀ ମଦ ଦୋକାନରୁ ନକଲି ମଦ ଜବତ ପରେ ସେଗୁଡ଼ିକୁ ନଷ୍ଟ କରାଯାଇଛି। JCB ଅଣାଯାଇ ଉକ୍ତ ମଦଗୁଡ଼ିକୁ ନଷ୍ଟ କରାଯାଇଛି। ସରକାରୀ ମଦ ଦୋକାନରେ ନକଲି ମଦ ମିଳିଛି, ସେ ପୁଣି ରାଜଧାନୀ ଭୁବନେଶ୍ୱରରେ ବରମୁଣ୍ଡାସ୍ଥିତ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ବିପୁଳ ପରିମାଣର ନକଲି ମଦ ଜବତ କରାଯାଇଥିବା ତଥ୍ୟ ରହୁଛି। ଅବକାରୀ ଟିମ୍ ଚଢ଼ଉ କରି ନକଲି ମଦ ଜବତ କରିଛି। ଅସଲି ବୋତଲରେ ନକଲି ମଦ ପୁରାଇବା ବିକ୍ରି କରାଯାଉଥିଲା, ତେବେ ସେଗୁଡ଼ିକୁ ଜବତ କରାଯିବା ପରେ ସମ୍ପୃକ୍ତ ଦୋକାନରେ ଥିବା ଅସଲି ସହିତ ନକଲି ମଦ ବୋତଲକୁ JCB ଚଢ଼ାଇ ନଷ୍ଟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ସମସ୍ତ ଡାକ୍ତରଙ୍କର ରହିବ ସ୍ୱତନ୍ତ୍ର ପରିଚୟ ପତ୍ର,
ଏଥିପାଇଁ ନ୍ୟାସନାଲ୍ ମେଡ଼ିକାଲ କମିଶନ ଭାରତରେ ଚିକିତ୍ସା କରିବାକୁ ଯୋଗ୍ୟ ସମସ୍ତ MBBS ଡାକ୍ତରଙ୍କର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଡାକ୍ତରଙ୍କର ପଞ୍ଜୀକରଣ ପ୍ରକ୍ରିୟା ସଦ୍ୟ ଲଞ୍ଚ ହୋଇଥିବା ପୋର୍ଟାଲରେ ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ପ୍ରଥମ ବନ୍ଦେ ମେଟ୍ରୋ ଟ୍ରେନ୍ର ନାମ ଉଦ୍ଘାଟନ ପୂର୍ବରୁ ବଦଳିଛି ଏହାର ନାମ। ଏହାର ନାମ ନମୋ ଭାରତ ରାପିଡ୍ ରେଳ ରଖାଯାଇଛି। ରେଲୱେ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେରଳର ମାଲାପୁରମ୍ ଜିଲ୍ଲାରେ ନିପା ଭୂତାଣୁରେ ଆକ୍ରାନ୍ତ ଜଣେ 24 ବର୍ଷୀୟ ଯୁବକଙ୍କର ରବିବାର ଦିନ ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ସଂସ୍ପର୍ଶରେ ଆସିଥିବା 151 ଜଣଙ୍କୁ ଚିହ୍ନଟ କରାଯାଇ ବର୍ତ୍ତମାନ ସଙ୍ଗରୋଧରେ ରଖାଯାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଦିତି ରାଓ ହାଇଦରୀ ଏବଂ ସିଦ୍ଧାର୍ଥ ଦୀର୍ଘ ଦିନ ଧରି ସମ୍ପର୍କ ପରସ୍ପରକୁ ଡେଟ୍ କରୁଥିଲେ। ମାର୍ଚ୍ଚ ମାସରେ ଏହି ଷ୍ଟାର ଦମ୍ପତିଙ୍କର ନିର୍ବନ୍ଧ ହୋଇଥିଲା, ଯାହାପରେ ଅନେକ ସ୍ଥାନରେ ଉଭୟଙ୍କୁ ଏକାଠି ଦେଖିବା ପାଇଁ ମିଳିଥାଏ। ଶେଷରେ ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହୋଇଥିବା ସୂଚନା ରହୁଛି। ଅଭିନେତ୍ରୀ ଆଦିତି ସିଦ୍ଧାର୍ଥଙ୍କ ସହିତ ତାଙ୍କ ବିବାହର ପ୍ରଥମ ଫଟୋ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଚେତାବନୀ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରାସନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ ସତର୍କ ହେବା ଆବଶ୍ୟକ, କାରଣ ବିଭାଗ ଅନେକ ଲୋକଙ୍କର ରାସନ କାର୍ଡ଼କୁ ଖୁବ୍ ଶୀଘ୍ର ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଉଛି। ଯେଉଁମାନେ ମାଗଣା ରାସନ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି ସେମାନଙ୍କର ରାସନ କାର୍ଡ଼ କଟିବା ନେଇ ଫାଇଲ୍ ପ୍ରସ୍ତୁତ ହେଉଛି। ଭାରତ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଅଭାବୀ ଲୋକଙ୍କୁ ଅତି କମ୍ ଦରରେ ରାସନ ଯୋଗାଇ ଦେଉଛନ୍ତି। ସରକାରଙ୍କର ସ୍ୱଳ୍ପ ମୂଲ୍ୟ ରାସନ ଯୋଜନାର ଫାଇଦା ନେବାକୁ ଲୋକଙ୍କ ପାଖରେ ଏକ ରାସନ କାର୍ଡ଼ ରହିବା ଆବଶ୍ୟକ, କିନ୍ତୁ ରାସନ କାର୍ଡ଼ଧାରୀଙ୍କ ପାଇଁ ନୂତନ ନିର୍ଦ୍ଦେଶନାମା ଜାରି ହୋଇଛି, ଯାହାକି 1 ନଭେମ୍ବରରୁ ଏହାକୁ ପୂରଣ କରୁନଥିବା ହିତାଧିକାରୀଙ୍କ ରାସନ କାର୍ଡ଼ ବନ୍ଦ ହୋଇଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ସମସ୍ତ ରାସନ ହିତାଧିକାରୀଙ୍କ ପାଇଁ EKYC କରିବା ଆବଶ୍ୟକ। ଖାଦ୍ୟ ଏବଂ ଜନକଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏହା ସମ୍ପର୍କରେ ସୂଚନା ପୂର୍ବରୁ ପ୍ରକାଶ ପାଇଥିଲା। ତ ଯେଉଁମାନେ EKYC କରିବେନି ସେମାନଙ୍କର ରାସନ କାର୍ଡ଼ଟି ବନ୍ଦ ହୋଇଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ପୋଲିସ ନିଜ ଅଫିସିଆଲ ୱେବସାଇଟ୍ରେ ବିଭିନ୍ନ ପଦବୀ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରିଥିବା ସୂଚନା ରହୁଛି। ବର୍ତ୍ତମାନ ନିଯୁକ୍ତି ଡ୍ରାଇଭ୍ ଅଧୀନରେ ଓଡ଼ିଶା ପୋଲିସ DPO କ୍ୟାଡରରେ ଜୁନିୟର କ୍ଲର୍କ ଏବଂ ରାଜ୍ୟର ବିଭିନ୍ନ OSAP SIR IRSS ବାଟାଲିଅନରେ କନେଷ୍ଟେବଳ ନିଯୁକ୍ତି କରିବାକୁ ଯାଉଥିବା ତଥ୍ୟ ରହୁଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ସେମାନେ odishapolice.gov.inରେ ଆବେଦନ କରିପାରିବେ ବୋଲି ସୂଚନା ରହୁଛି। 23 ସେପ୍ଟେମ୍ବରରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତ ଶେଷ ତାରିଖ ଏହାର ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, କମନ୍ ଆଡମିସନ୍ ଟେଷ୍ଟ CAT 2024 ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ପଞ୍ଜୀକରଣ ତାରିଖକୁ 20 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ତଥ୍ୟ ରହୁଛି। ପୂର୍ବରୁ ଶେଷ ତାରିଖ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ରେକର୍ଡ଼, SCBରେ ରକ୍ତ କର୍କଟ ରୋଗୀଙ୍କର ସଫଳ ଚିକିତ୍ସା, 87% ରୋଗୀ ସୁସ୍ଥ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଆଜି ମିଳିବ ଟଙ୍କା। ଏହି ସୁଭଦ୍ରା ଯୋଜନାକୁ ନେଇ ସାଇବର ଠକେଇ ବଢ଼ିବାରେ ଲାଗିଛି। ସୁଭଦ୍ରା ଯୋଜନା ସମ୍ବନ୍ଧୀୟ କାହାକୁ ଆକାଉଣ୍ଟ ନମ୍ବର ଦିଅନ୍ତୁନି। ତ ଯଦି ଆପଣଙ୍କୁ କୌଣସି ପ୍ରକାର କଲ୍ ଆସୁଛି, ବର୍ତ୍ତମାନ ଫେକ୍ କଲ୍ ମାନେ କରୁଛନ୍ତି ହାକର, ଯଦି କଲ୍ କରିକି କେହି ବି ଲିଙ୍କ ପଠାଉଛନ୍ତି ବା ଆପଣଙ୍କର ମୋବାଇଲ ନମ୍ବର ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଧାର କାର୍ଡ଼ କିଛି ଇନଫର୍ମେସନ୍ ମାଗୁଛନ୍ତି, ବିଲକୁଲ ବି ସେୟାର କରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଉଛି, ବା କୌଣସି ଅଜଣା ଲିଙ୍କରେ କ୍ଲିକ୍ ନ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲାଙ୍ଗୀର ଜିଲ୍ଲା ତୁରକେଲା ବ୍ଲକ ମହୁଲପାଟି ପଞ୍ଚାୟତ କନ୍ଦାଗାଡ଼ ଗାଁରେ ଡାଇରିଆ ଆତଙ୍କ ଗତ 7 ଦିନ ମଧ୍ୟରେ ପ୍ରାୟ 20 ଜଣ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଫେରିଥିବା ଗ୍ରାମବାସୀ କହିଥିବା ସୂଚନା ରହୁଛି। ବଲାଙ୍ଗୀର ଜିଲ୍ଲା କନ୍ଦାଗାଡ଼ ଗାଁରେ ଡାଇରିଆ ଆତଙ୍କ ଥିବା ସୂଚନା ରହୁଛି। 7 ଦିନରେ 20 ଜଣ ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜେଲରୁ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାକୁ ନେଇ ଦିଲ୍ଲୀ ରାଜନୀତିରେ ହୋଇଚଇ ଖେଳିଯାଇଥିବା ବେଳେ ସାରା ଦେଶରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଯେ ଆଗାମୀ ମୁଖ୍ୟମନ୍ତ୍ରୀ କିଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ମମତାଙ୍କ କଥା ଶୁଣୁନାହାନ୍ତି ଡାକ୍ତର, ପୁଣି ଆଲୋଚନା ପାଇଁ ଡାକିଲେ ଦିଦି। ମାନିବା ମୁଡ଼ରେ ନାହାନ୍ତି ଆନ୍ଦୋଳନରତ ଡାକ୍ତର, ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 2 ଥର ବୈଠକ ଫେଲ୍ ହେବା ପରେ ଏବେ ପୁଣି ଥରେ ଆନ୍ଦୋଳନରତ ଡାକ୍ତରଙ୍କ ସହିତ ଆଲୋଚନା ପାଇଁ ଚେଷ୍ଟା କରିଛନ୍ତି ମମତା।
ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 68,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 75,50 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ଖୁସି ଖବର। ଆପଣମାନଙ୍କୁ ମିଳିବ ଅଧିକ 500 ଟଙ୍କା। ତ ଆପଣମାନେ ମଧ୍ୟ ଏ ନ୍ୟୁଜ୍ଟି ଶୁଣିଥିବେ, ପୂର୍ବରୁ ଆସିଥିଲା ସୁଭଦ୍ରା ଯୋଜନା ସହିତ ଯେ ପ୍ରତି ପଞ୍ଚାୟତରେ 100 ଜଣକୁ ମିଳିବ 500 ଟଙ୍କା ଏକ୍ସଟ୍ରା, ମାନେ 5,000 ତ ମିଳିବ ମହିଳାମାନଙ୍କୁ, ତା ସହିତ 500 ଟଙ୍କା ଏକ୍ସଟ୍ରା ମିଳିବ ପ୍ରତି ପଞ୍ଚାୟତର 100 ଜଣକୁ। ତ କାହାକୁ ମିଳିବ? ଯେଉଁମାନେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଅଧିକା କରିଛନ୍ତି। ତ ଆପଣମାନେ ସମସ୍ତେ ଜାଣିଥିବେ ଫୋନ୍ପେ ଗୁଗଲ୍ ପେ ସବୁ ଆସିଗଲା, ତେଣୁ ଅନଲାଇନ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେଲା। ଯଦି ଆପଣମାନେ ଦୋକାନରୁ କିଛି ଜିନିଷ ଆଣିଲେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କଲେ, ଯଦି ଯେଉଁ ମହିଳାମାନେ ଅନଲାଇନ୍ ପେମେଣ୍ଟ ଅଧିକା କରିଥିବେ ଟ୍ରାଞ୍ଜାକ୍ସନ୍, ସେମାନଙ୍କୁ 500 ଟଙ୍କା ଏକ୍ସଟ୍ରା ମଧ୍ୟ ଦିଆଯିବ, ଯେଉଁଟା ସେମାନଙ୍କର ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେବ। ସେଇଟା ମଧ୍ୟ ଆଜି ସୁଭଦ୍ରା ଯୋଜନା ସହିତ ସେହି ଟଙ୍କାଟା ମଧ୍ୟ ଟ୍ରାନ୍ସଫର୍ ହେବ ବୋଲି ତଥ୍ୟ ରହୁଛି। ତେଣୁ ଯେଉଁ ମହିଳାମାନେ ଅଧିକା ଡିଜିଟାଲ୍ ଟ୍ରାଞ୍ଜାକ୍ସନ୍ କରିଥିବେ ସେମାନଙ୍କୁ ଏଇ 500 ଟଙ୍କା ଅଧିକା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇକି। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଏହିସବୁ ଭୁଲ କରିଛନ୍ତି, ତାହେଲେ ସୁଭଦ୍ରା ଯୋଜନାରେ ଫର୍ମଟି ଆପଣଙ୍କର କଟିଯିବ ଆଉ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ପ୍ରଥମ ଭୁଲ ରହୁଛି, ଯଦି ଆପଣମାନେ ଫର୍ମଟିକୁ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ମିଶାଇ ମାସିକି ଭରିଛନ୍ତି, ତାହେଲେ ଆପଣଙ୍କର ଫର୍ମଟି କଟିଯିବାର ଚାନ୍ସେସ୍ ରହୁଛି। ଆଉ ଯଦି ଆପଣଙ୍କର EKYC ପେଣ୍ଡିଂ ରହୁଛି, ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବନି। ଆଉ ବହୁତ ସାରା ଲୋକ କ'ଣ କରିଛନ୍ତି ନା, ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥକୁ କରେକ୍ସନ୍ କରିଦେଉଛନ୍ତି। ଧରନ୍ତୁ କାହାର 21 ବର୍ଷ ହେଇନି କି ଯେଉଁମାନଙ୍କର 60 ବର୍ଷରୁ ଅଧିକା ହୋଇଗଲାଣି, ବା ଏଇଭଳି ଭାବେ ଯେଉଁ ମାନେ ଡେଟ୍ ଅଫ୍ ବାର୍ଥକୁ ନିଜର ବୟସକୁ ଚେଞ୍ଜ କରିକି ଯେଉଁମାନେ ଆବେଦନ କରିଦେଇଛନ୍ତି ଭାବୁଛନ୍ତି ଜଣାପଡ଼ିବନି, ସେମାନଙ୍କର ମଧ୍ୟ ନାଁଟାକୁ କାଟି ଦିଆଯାଇପାରେ। ଆଉ ଯେଉଁମାନଙ୍କର ଆଧାର କାର୍ଡ଼ରେ କିଛି ଭୁଲ ଭାଲ ଅଛି, ଓକେ, ଧରନ୍ତୁ ଆପଣଙ୍କ ଆଧାର କାର୍ଡ଼ରେ ଅନୁସାରେ ଆପଣମାନେ ଭରିନାହାନ୍ତି ଫର୍ମ, ଏମିତି ଭରିଦେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କଟିଯିବାର ଚାନ୍ସେସ୍ ଅଛି। ତା ସହିତ ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ନାହିଁ, ତାହେଲେ ମଧ୍ୟ ଆପଣଙ୍କ ଖାତାକୁ ପଇସା ଯିବନି, କାରଣ ଏଇଟା DBT ମାଧ୍ୟମରେ ପଇସା ଯିବ। ତେଣୁ କେବଳ ଏଠି ଆଧାର ନମ୍ବର ନିଆଯାଇଛି, ବ୍ୟାଙ୍କ ଖାତା ନିଆଯାଇ ନାହିଁ। ତେଣୁ ଆପଣଙ୍କର ଯେଉଁ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ଥିବ ସେହି ବ୍ୟାଙ୍କ ଖାତାକୁ ଯିବ ଟଙ୍କା। ଯଦି ଆପଣଙ୍କର ଧରନ୍ତୁ 4 ବ୍ୟାଙ୍କ ଖାତା ଅଛି, ତେଣୁ ଯେକୌଣସି ବ୍ୟାଙ୍କ ଖାତାକୁ ଟଙ୍କା ଯାଇପାରେ, ତା ମାନେ ନୁହେଁ ଯେ 4 ବ୍ୟାଙ୍କ ଖାତାକୁ ଟଙ୍କା ଯିବ। ତେଣୁ ଯେଉଁ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ଥିବ, ଯଦି ସବୁ ବ୍ୟାଙ୍କ ଖାତାରେ ବି ଆଧାର କାର୍ଡ଼ ଲିଙ୍କ ଅଛି, ତାହେଲେ ଯେକୌଣସି ଗୋଟିଏ ବ୍ୟାଙ୍କ ଖାତାକୁ ଟଙ୍କା ଯିବ। ତା ସହିତ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ତ ଯେଉଁମାନେ ଭୁଲ ଇନଫର୍ମେସନ୍ ଦେଉଛନ୍ତି ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ନାହିଁ। EKYC ପେଣ୍ଡିଂ ଥିଲେ ଟଙ୍କା ମିଳିବନି। ତ ଏଇମାନଙ୍କର ସବୁ ନାଁଟା କଟିଯିବ, ମାନେ ଫର୍ମ କାଟି ଦିଆଯାଉଛି। ଆଉ ଯଦି ଆପଣଙ୍କର ଧରନ୍ତୁ ବହୁତ ସାରା ମହିଳାମାନେ କ'ଣ କରୁଛନ୍ତି ନା, ତରତରିଆ ହେଇକି ପଇସା ପାଇବା ପାଇଁ ଯେମିତି ନାହିଁ ସେମିତି ଆବେଦନ କରିଛନ୍ତି, ତ ସେମାନଙ୍କର କ'ଣ ହେବ ନା, ଯଦି ସେମାନଙ୍କର ନାଁଟା କାଟିଯାଏ ଯଦି ନ ମିଳେ, ତାହେଲେ ସେମାନେ ନିଜ ଡକ୍ୟୁମେଣ୍ଟକୁ ପୁଣି ଥରେ ଠିକ୍ କରିବେ, ଠିକ୍ କରିକି ପୁଣି ଥରେ ଭଲ ଭାବେ ଆବେଦନ କରିବେ, ଯାହାଫଳରେ ସୁଭଦ୍ରା ଯୋଜନାର ଟଙ୍କା ସେମାନଙ୍କୁ ମିଳିପାରିବ। କୌଣସି ଆବଶ୍ୟକତା ମାନେ କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ। ଯଦି ଆପଣମାନେ 17 ତାରିଖ ପରେ ବି ଆବେଦନ କରୁଛନ୍ତି, ତଥାପି ଆପଣମାନେ ପ୍ରଥମ କିସ୍ତି ପାଇପାରିବେ, କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେଣୁ ଏଇଥିଲା ସୁଭଦ୍ରା ଯୋଜନାର ଅପଡ଼େଟ୍। ପରବର୍ତ୍ତୀ ଅପଡ଼େଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଯଦି ଆପଣଙ୍କର EKYC ପେଣ୍ଡିଂ ଅଛି, କାରଣ ଯେଉଁମାନେ OTP ବେସ୍ଡ EKYC କରିନଥିଲେ, ଯେଉଁମାନେ ନିଜର ଫିଙ୍ଗର ପ୍ରିଣ୍ଟ ଦେଇକି ବା ଆଇ ସ୍କାନ୍ ଦେଇକି EKYC କରିଥିଲେ, ତ ବହୁତ ସାରା ଲୋକଙ୍କର EKYC ପେଣ୍ଡିଂ ଦେଖାଉଛି। କ'ଣ ଟେକ୍ନିକାଲ ଏରର୍ ହଉ ବା ଯେକୌଣସି ଏରର୍ ହଉ, ସେଥିପାଇଁ ପେଣ୍ଡିଂ ଅଛି। ଯଦି ଆପଣଙ୍କର EKYC ପେଣ୍ଡିଂ ଅଛି, ତାହେଲେ ଆପଣଙ୍କୁ ଏଇ ଯେଉଁ ସୁଭଦ୍ରା ଯୋଜନାରେ ପଇସା ମିଳି ନପାରେ, କାହିଁକିନା DBT ମାଧ୍ୟମରେ ପଇସା ମିଳିବ। ଯଦି ଆଧାର କାର୍ଡ଼ଟା ଭେରିଫାଏ ହେଇନପାରିଲା, ତାହେଲେ ପଇସା ମିଳିବା ପାଇଁ ପ୍ରୋବ୍ଲେମ୍ ହେବ, କାରଣ ସେହି ଆଧାର କାର୍ଡ଼ ବ୍ୟାଙ୍କ ଖାତାରେ ବି ଲିଙ୍କ ଥିବା ଦରକାର। ତେଣୁ ମୋବାଇଲ ନମ୍ବର ଥିଲେ ଆରାମସେ ସେଇଟା କ'ଣ ଜଣାପଡ଼ିବ ଯେ ମାନେ EKYC ହେଇଗଲା ପରେ ଆପଣଙ୍କର ସେହି ଆଧାର କାର୍ଡ଼ ହିସାବରେ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କରେ ଲିଙ୍କ ଥିବ ଆଧାର ବେସ୍ଡ ପେମେଣ୍ଟ ହୋଇଯିବ। କିନ୍ତୁ ଯଦି ଆପଣଙ୍କର ପେଣ୍ଡିଂ ଅଛି, ତାହେଲେ ଆପଣଙ୍କର ତାହେଲେ ବର୍ତ୍ତମାନ ସୁଦ୍ଧା ବି ଯଦି ପେଣ୍ଡିଂ ଅଛି, ତାହେଲେ 17 ତାରିଖ ପଇସା ନ ମିଳିପାରେ, କିନ୍ତୁ ଯେତେବେଳେ ପେଣ୍ଡିଂଟା ଠିକ୍ ହୋଇଯିବ ଆଗକୁ ଆପଣଙ୍କୁ ପଇସା ମିଳିବ, କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଆସିଗଲା ବିଗ୍ ବିଲିୟନ୍ ଡେଜ୍ ସେଲ୍, ଯେଉଁଟା ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେଜ୍ ସେଲ୍ ଆରମ୍ଭ ହୋଇଯିବ
ଯେଉଁଟା 27 ସେପ୍ଟେମ୍ବରରୁ ଆରମ୍ଭ ହୋଇଯିବ। ଏଥିରେ ବହୁତ ସାରା ଅଫର୍ ଦେଉଛି। ତ ଯେପରିକି ପ୍ରଥମ ରହୁଛି HDFC ବ୍ୟାଙ୍କର, ଯଦି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ଅଛି ତାହେଲେ 10% ଇନ୍ଷ୍ଟାଣ୍ଟଲି ଡିସ୍କାଉଣ୍ଟ ଆପଣମାନଙ୍କୁ ମିଳିଯିବ। ତା ସହିତ ଏଠି ବହୁତ ସାରା ଜିନିଷ ଉପରେ ଭାରି ଡିସ୍କାଉଣ୍ଟ ମିଳିବ, ଯେପରିକି ମୋବାଇଲ, ଲାପଟପ୍, ତା ସହିତ ଫ୍ୟାସନ, TV ଆପ୍ଲିକାଣ୍ଟ, ଇଲେକ୍ଟ୍ରୋନିକ୍ସ ଜିନିଷ, ସ୍ମାର୍ଟ ଗେଜେଟ୍ ମୋବାଇଲ, ସାମସଙ୍ଗ ମୋବାଇଲର ବିଶେଷ କରି ବହୁତ ଶସ୍ତା ଆପଣମାନେ ପାଇପାରିବେ। ଯଦି ଆପଣମାନେ ଏହି ସମୟରେ ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କାରଣ ଅଧା ରେଟ୍ରେ ଆପଣମାନଙ୍କୁ ଏଠି ଫୋନ୍ ମିଳିଯିବ। ତା ସହିତ HDFC ବ୍ୟାଙ୍କରେ ଯଦି କାର୍ଡ଼ ଅଛି ଆହୁରି 10% ଡିସ୍କାଉଣ୍ଟ ପାଇପାରିବେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, କାରଣ ଆସୁଛି ଶସ୍ତାରେ ମିଳିବ ଜିନିଷ। ଫ୍ଲିପକାର୍ଟ ପରେ ଆମାଜନ୍ ମଧ୍ୟ ନେଇ ଆସିଛି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ସେଲ୍, ଯେଉଁଟା ସେଇ 27 ସେପ୍ଟେମ୍ବରରୁ ଆରମ୍ଭ ହୋଇଯାଇଛି। ଏଥିରେ କ'ଣ, ଯେଉଁମାନଙ୍କର SBIର ଡେବିଟ୍ କାର୍ଡ଼ ଅଛି ଆଉ କ୍ରେଡ଼ିଟ୍ କାର୍ଡ଼ ଅଛି, ମନେ ରଖନ୍ତୁ ଯଦି ଆପଣଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ଅଛି 10% ଇନ୍ଷ୍ଟାଣ୍ଟଲି ଡିସ୍କାଉଣ୍ଟ ମିଳିଯିବ। ଏଠି ଆପଣମାନେ ସବୁ ପ୍ରକାର ଜିନିଷ ଶସ୍ତାରେ ପାଇବେ, ଯେପରିକି ଆପଣଙ୍କର ରହିଲା ମୋବାଇଲ ହୋଇଗଲା, ଲାପଟପ୍ ହୋଇଗଲା, ଇଲେକ୍ଟ୍ରୋନିକ୍ସ ଜିନିଷ ହୋଇଗଲା, TV ହୋଇଗଲା, ଡ୍ରେସ୍ ମେଟେରିଆଲ, ସବୁ ଯେଉଁ ଜିନିଷ ଆପଣମାନେ କିଣିବେ ଅପ୍ ଟୁ 70%, 50%, ଅପ୍ ଟୁ 75% ବି TV ଉପରେ ଆପଣମାନେ ଏଠି ଶସ୍ତା ପାଇପାରିବେ। ମାନେ ବହୁତ ସାରା ଜିନିଷ, ମାନେ ବିଭିନ୍ନ ଜିନିଷ ଉପରେ ବିଭିନ୍ନ ଡିସ୍କାଉଣ୍ଟ, ମିନିମମ୍ 70-80% ଆପଣମାନେ ଡିସ୍କାଉଣ୍ଟ ପାଇବେ। ତା ସହିତ SBI କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ଥିଲେ ଆହୁରି 10% ଏକ୍ସଟ୍ରା, ଯେଉଁଟା 27 ସେପ୍ଟେମ୍ବରରୁ ଆରମ୍ଭ ହୋଇଯିବ। ଯଦି ଆପଣମାନେ କିଛି କିଣାକିଣି ପ୍ଲାନିଂ ଅଛି ତାହେଲେ ଏଇ ଟାଇମ୍ରେ ଶସ୍ତାରେ ଆପଣମାନେ କିଣିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଅପ୍ଷ୍ଟକ୍ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର୍ ଆପଣଙ୍କୁ 100 ଟଙ୍କା ମିଳିବ, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।